ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ଏବେ ଚାଷୀ ମୁଣ୍ଡରେ ଚଡ଼କ। ଧାନ ଗଛରେ ଗୁଣ୍ଡି ପୋକ ହେବାରୁ ଧାନ ବଦଳରେ ଅଗାଡ଼ି ଅମଳ କରୁଥିବା ଅଭିଯୋଗ କରିଛନ୍ତି ଚାଷୀ। ଏମିତି ଅଭିଯୋଗ କରିଛନ୍ତି ମୌସୁଧା ପଞ୍ଚାୟତର ଫାର୍ସିବନ୍ଧ ଗାଁର ଚାଷୀ। ଚାଷୀଙ୍କ ଅଭିଯୋଗ, ଚାଷ ସମୟରେ ଧାର କରଜ କରି ସୋସାଇଟିରୁ ଋଣ କରି ଚାଷ ଆରମ୍ଭ କରିଥିଲେ। ପ୍ରଥମେ ପାଣିର ଅଭାବ ସାଙ୍ଗକୁ ଫସଲ ଅମଳ ସମୟରେ ଗୁଣ୍ଡି ପୋକ ସୁନାର ଫସଲ ଉପରକୁ ଭଲ ଦେଖାଯାଉଥିଲା, କିନ୍ତୁ ଏବେ ହାତ ମାରିଲେ ସବୁ ଫମ୍ପା, ଯାହାକୁ ନେଇ ଚିନ୍ତାରେ ଶହ ଶହ ଚାଷୀ। ଏବେ ଫସଲ ଅମଳ ସମୟରେ ଏଭଳି ରୋଗ ପୋକ ଚାଷୀଙ୍କ ମେରୁଦଣ୍ଡ ଦୋହଲାଇ ଦେଇଥିବା କହି କ୍ଷୋଭ ପ୍ରକାଶ କରିଛନ୍ତି ଫାର୍ସିବନ୍ଧ ଗାଁର ଚାଷୀ। କରିମୁ କ'ଣ, ଆମର ତ ଚାକିରି ବାକିରି ଭଲ ମନ୍ଦ କିଛି ନାହିଁ, ଯାହା ଆମେ ଚାଷ ଉପରେ ନିର୍ଭର। ଚାଷ ଭାଗ ଆମ ନିଜର ଜମି ନାହିଁ, ଭାଗ ବଖରା କରି ମୁଁ ପାଞ୍ଚ ମାଣ ଜମି ଚାଷ କରିଥିଲି, ସବୁ ପୋକ ଖାଇଗଲେ ଡେରାଡୁନ କରିଥିଲି, କିନ୍ତୁ ବର୍ତ୍ତମାନ ଆମେ କରିମୁ କ'ଣ, ଆମର ଉପାୟ କିଛି ନାହିଁ। ଲକ୍ଷ ଲକ୍ଷ ଟଙ୍କା ଦିଅନା କରିକି ଦିଅନା କେମିତି ସୁଝିମୁ ବୋଲିକି ଆମର ସବୁବେଳେ ଚିନ୍ତା। ଆମେ ଆଉ କରିମୁ କ'ଣ, ଧାନ ତ ପୋକ ନାଗିଗଲେ ମୂଳରୁ ତାଙ୍କର ପୋକ ଗୁଣ୍ଡି ପୋକ ନାଗିକି ଅଗ ପର୍ଯ୍ୟନ୍ତ ପୁରା ଚିପିକି ଅଗାଡ଼ି କରିଦେଲେ, ଆଉ ଆମେ ଆଉ ପୋକ କ'ଣ କେମିତି ନାଗିଲେ ଆମେ କେମିତି କରିବୁ। କାରଣ ଏ ବର୍ଷ ଟୋଟାଲି ଧାନ ନାହିଁ, ଧାନ ଦଶ ପନ୍ଦର ବସ୍ତା ଯଦି ମିଳିବ ପାଞ୍ଚ ଏକର ଜମିରୁ ଖୁବ ଜୋର, କିନ୍ତୁ ମୁଁ 150 ବସ୍ତା 200 ବସ୍ତା ଧାନ ପାଇଁ ଏ ବର୍ଷ 10-15 ବସ୍ତା ଧାନ ମିଳିବ ନା। ଚାଷ ଏଇଭଳି ଯଦି ହବ, ଆଉ ଚାଷ ଉପରେ ଆମେ କ'ଣ ନିର୍ଭର କରି ଚଳିମୁ, ଆଉ ଚାକିରି ବାକିରି ଭଲ ମନ୍ଦ କିଛି ନାହିଁ, ଯାହା ଆମର ଚାଷ ଉପରେ ନିର୍ଭର ଥିଲା, ଆଉ ଏଇଭଳି ଯଦି ହବ ଆମେ ଆଉ ଚାଷ କ'ଣ କରିମୁ। ଆମେ ଜଣାଉଛୁ ଆମକୁ କେମିତି, ହଁ କ୍ଷୟକ୍ଷତିର ବ୍ୟବସ୍ଥା ଆମକୁ ତୁରନ୍ତ କରନ୍ତୁ, ଆଉ ଆମେ ଚଳିମୁ କେମିତି, ଇଏ କରିମୁ କେମିତି, ଆମର ତ ଉପାୟ କିଛି ନାହିଁ, ଦିଅନା ବହୁତ କରୁଛୁ। ମୁଁ 6.5 ଏକର ଡେରାଡୁନ ରୋଇଥିଲି, ଟୋଟାଲି ଧାନ ନାହିଁ, ସବୁ ଗୁଣ୍ଡି ପୁଅ ଖାଇଯାଇଛି, ବହୁତ ଲୋନ ଧାର ସୁସାଇଟି ବି ହେଇଛି, ହାତ ଉଧାରି ହେଇଛି, ସମସ୍ତ ଆଣିକି କରିସାରିଲା ପରେ ସବୁ ଗୁଣ୍ଡି ପୁଅ ଖାଇଯାଇଛି। 6 ଏକର ବିଲ ଉପରେ 6.5 ଏକର ବିଲ ଉପରେ ମୁଁ 200 ବସ୍ତା ପରେ ଧାନ କାଟେ। ଏ ବର୍ଷ 20 ବସ୍ତା ପୁରିବନି, ଯେଉଁ ମଜୁରୀ ନିଜେ କାଟିବା ମଜୁରୀ ବି ଆମକୁ ସକ୍ଷମ ହେବନି। କିନ୍ତୁ ଅପ୍ରିୟ ସତ କଥା ହେଲା ଯେ ଚାଷୀ ସମସ୍ତଙ୍କୁ ବଞ୍ଚାଏ, ଚାଷ ଅଛି ଯାହାର କି ଆନନ୍ଦ ତାହାର କହନ୍ତି, କିନ୍ତୁ ଚାଷୀ ଭାଇ ଦୁନିଆକୁ ଯୋଗାଉଛି ଏହାର, କିନ୍ତୁ ସେୟା ହେଇପାରୁନାହିଁ। କିନ୍ତୁ ଗୋଟେ କଥା ଦେଖନ୍ତୁ, ଆଜିକା ଡେଟ୍ର ଏ ସମାଜର ଯେତେ ସ୍ୱାଦିଷ୍ଟ ଖାଦ୍ୟ ହେଉନା କାହିଁକି, ଯଦି ଲୁଣ ଯଦି ତରକାର ନ ପଡ଼େ ଯେମିତି ଅବସ୍ଥା, ଲୁଣକୁ ପକାଯାଏ ଉଳି ତଳେ ଭାଡ଼ି ତଳେ ଫାଙ୍କାର ପକାଯାଏ, କିନ୍ତୁ ବର୍ତ୍ତମାନ ସେଇଭଳିଆ ଚାଷୀ ବର୍ତ୍ତମାନ ଅଲୋଡ଼ା ହେଇଯାଇଛି। ଚାଷୀଙ୍କ ଉପରେ କିଛି ଗୁରୁତ୍ୱ ଦେଉନାହିଁ ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟ ଚାହୁଁଛି, ମୁଁ ମୋ ନମ୍ବର ଦେଉଛି ଯେ ଆସନ୍ତୁ, ଇନକ୍ୱାରୀ ଆସନ୍ତୁ, କୃଷି ଅଧିକାରୀ ଆସନ୍ତୁ, କିମ୍ବା କୃଷି ମନ୍ତ୍ରୀ ଆସନ୍ତୁ, କି RI ଆସନ୍ତୁ, ତହସିଲଦାର ଆସନ୍ତୁ, ସମସ୍ତେ ଆସନ୍ତୁ। ମୁଁ ଗୋଟେ କଥା କହିବି ଯେ ଧାନ ଠିକ୍ ହେଇଛି କି ନାହିଁ, କୃଷି ତାର ସମସ୍ତ ବଳ ସାମର୍ଥ୍ୟ ଅର୍ଥ ଖର୍ଚ୍ଚ କରିସାରିଲା ପରେ ବର୍ତ୍ତମାନ ନିରାଶ ହେଇକି ବର୍ତ୍ତମାନ ସେ ହାତ ମୁଣ୍ଡରେ ହାତ ଦେଇକି ତା ପେଟ ପଟଣା ପୋଷିବା କଷ୍ଟ ହେଇଯାଉଛି। ବର୍ତ୍ତମାନ ଚାଷୀ କୂଳ ହତାଶ, ବଞ୍ଚିବ କେମିତି, ତା ପାଇଁ ତୁରନ୍ତ ଆସନ୍ତୁ, ଇନକ୍ୱାରୀ ଆସନ୍ତୁ, ମୋ ନମ୍ବର ନିଅନ୍ତୁ 7-8। ସରକାର ସାହାଯ୍ୟ ନ କଲେ ଚାଷୀ କୂଳ ସମ୍ପୂର୍ଣ୍ଣ ନିରାଶ ହେଇଯିବ। ଆତ୍ମହତ୍ୟା କରୁଥିଲେ କ'ଣ ପଶ୍ଚିମ ଓଡ଼ିଶାରେ, କିନ୍ତୁ ଇଏ ପୂର୍ବ ଓଡ଼ିଶାରେ, ଉପକୂଳ ଓଡ଼ିଶାରେ ସମ୍ପୂର୍ଣ୍ଣ ଚାଷୀ ମୃତ୍ୟୁବରଣ କରିବେ, ଏହାର ଉପାୟ କିଛି ନାହିଁ। ଚାଷୀ ତାର ଝିଅଟି ବାହାର କରିବ, ତାର ଲୁଗାପଟା ବ୍ୟବହାର କରିବ, ମେଡିସିନ ବ୍ୟବହାର କରିବା ପାଇଁ, ତେଲ ଲୁଣ ଖର୍ଚ୍ଚ କରିବା ପାଇଁ ଟଙ୍କାଟା ତା ପାଖରେ ନାହିଁ। ଚାନ୍ଦବାଲି ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମ୍ୟାପ୍ ଟିଭି।